ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣଙ୍କୁ ଗୋଟେ ସୋସାଇଟି ଉପରେ ମୁଁ ଗୋଟେ କଥାଟା କହିବି। ଆମ ଦୈନନ୍ଦିନ ଜୀବନରେ ଯାହା ଚାଲିଛି, ମୁଁ ତାରି ଉପରେ ଗୋଟେ କଥାଟା କହିବି ଯେ ସାରା ଜୀବନ ଆଜି ପର୍ଯ୍ୟନ୍ତ ହେଲେ ଗୋଟେ କଥା କିନ୍ତୁ ଆମେ ଶିଖିଗଲେ, ଆମେ ଅନ୍ୟମାନଙ୍କ ପାଇଁ ଯେତିକି କରୁଥିବା, ଯାହା ପାଇଁ ବି କରୁଥିବା, ତାଙ୍କ ପାଇଁ ଆମେ ଭଲ। ଯାହା ପାଇଁ ନ କରୁଥିବା କିମ୍ବା ତାଙ୍କ କାମ ଯଦି ଆମେ କିଛି ଖରାପ କରିଛେ, ତାହେଲେ ଆମେ ହେଇଯିବା ଖରାପ। ଏହା ହେଉଛି ନିରାଟ ସତ୍ୟ। ଏବଂ ଆମେ ଭଲ ବୋଲି ପ୍ରଚାର ଖୁବ୍ କମ୍ ହୁଏ ଏବଂ ଆମେ ଖରାପ ବୋଲି ପ୍ରଚାର ବହୁତ ଜୋରସୋର ହୁଏ। ଏଇଟା ହିଁ ମନେ ରଖିଥାଏ। ଏ କଥା ତ ସମସ୍ତେ ଜାଣିଥିବେ, ତାହେଲେ ମୁଁ ଏ କଥା କହିବାର କାରଣ କ'ଣ ବନ୍ଧୁ? ସେହିପରି ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ତ ସମସ୍ତଙ୍କ ପାଖରୁ, ସମସ୍ତଙ୍କ ପାଇଁ ବହୁତ କିଛି କରୁଛେ। ଥରେ ନିଜକୁ ପଚାରିଲେ, ନିଜ ଶରୀର ପାଇଁ କ'ଣ କରୁଛନ୍ତି? ବହୁତ ଲୋକ କହିବେ, "ଏଁ, ଆମେ ଜିମ୍ ଯାଉଛୁ, ଖାଇବା ଖାଉଛୁ, ଚିକଣ ଖାଇବା ଖାଉଛୁ, ଆମର କ'ଣ ହେବ?" ଜିମ୍ ଯାଉଥିବା ଲୋକର ତାହେଲେ ହାର୍ଟ ଆଟାକ୍ କାହିଁକି ହେଉଛି? ସମସ୍ତଙ୍କ ନ ହେଉଥାଇପାରେ, କିନ୍ତୁ ଜିମ୍ ଯାଉଥିବା ଲୋକର ହାର୍ଟ ଆଟାକ୍ ହେଉଛି ନା ନାହିଁ? ମୁଁ କିଛି ଦିନ ତଳେ ମୋ ବୋଉଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ଜଣେ ଡକ୍ଟର ଆସିଥିଲେ। ସେ ଡକ୍ଟର ଗୋଟେ ଆଡ଼ଭାଇସ୍ ମୋତେ ଦେଲେ। ମୋତେ କହିଲେ, "ପୁଅ, ଦେଖିବ, ଜିମ୍ ଯାଉଥିବା ଲୋକ କେବେ ବୁଢ଼ା ହୁଅନ୍ତିନି। ଜିମ୍ ଯାଉଥିବା ଲୋକ କେବେ ବୁଢ଼ା ହୁଅନ୍ତିନି।" ମୁଁ ପଚାରିଲି, "ଆଜ୍ଞା, ସତରେ?" ସେ କହିଲେ, "ସେ ବା ବୁଢ଼ା ହେବା ପୂର୍ବରୁ ମରିଯାଆନ୍ତି। ତେଣୁକରି ଯାହା କରୁଛ ପୁଅ, ଯୋଗ କର। ସକାଳର ସୂର୍ଯ୍ୟକିରଣରେ 10ରୁ 15, ମିନିମମ୍ 15 ମିନିଟ୍ ଚାଲନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଆପଣ କ'ଣ ନିଜ ଶରୀର ପାଇଁ 15ରୁ 30 ମିନିଟ୍ ଯୋଗ କରିପାରିବେନି? ଯୋଗ ଆପଣଙ୍କର କିଛି ନାହିଁ। ଯୋଗ ଗୋଟିଏ ଯୋଗ ଅଛି, ଯେଉଁଟାକି ସୂର୍ଯ୍ୟ ନମସ୍କାର। ଆପଣ ସେଇ ଗୋଟିଏ ଯୋଗକୁ ତିନି ଥର କରିଦିଅନ୍ତୁ, ଆପଣଙ୍କର ଆଉ କିଛି ବି ଏକ୍ସରସାଇଜ୍ କରିବା ଆବଶ୍ୟକ ପଡ଼ିବନି।" ଆଉ ଯେଉଁମାନଙ୍କର ବି ଝିଅ ବୋହୂମାନଙ୍କର ମାଇଗ୍ରେନ୍ ହେଉଛି, ମୁଣ୍ଡ ଫାଳିକିଆ ବିନ୍ଧା ହେଉଛି, ସେମାନଙ୍କ ପାଇଁ ଆଉ ଗୋଟେ ସଜେସନ୍ ମୁଁ ଦେବି। ଆପଣ କ'ଣ କରନ୍ତୁ, ରାତିରେ ପାଞ୍ଚଟି ଲବଙ୍ଗକୁ ଥଣ୍ଡା ପାଣିରେ ପକାଇବେ ଏବଂ ସକାଳେ ସେଇ ପାଣିକୁ ଉଷୁମ କରି, ନା ନା, ଯେଉଁ ଲବଙ୍ଗ ଯେଉଁ ପକାଇବେ, ଲବଙ୍ଗକୁ ଗୁଣ୍ଡ କରି ପକାଇଦେବେ। ସେଇ ପାଣିକୁ ଆପଣ ସକାଳେ ଉଷୁମ କରିକି ପିଇବେ। ଏହାକୁ କଣ୍ଟିନ୍ୟୁ ପିଇବା ଦ୍ୱାରା ଆପଣଙ୍କର ଯେଉଁ ମୁଣ୍ଡ ଫାଳିକିଆ ବିନ୍ଧା ହୁଏ, ତାକୁ ଆଉ ବିନ୍ଧା ହେବ ନାହିଁ। ନେକ୍ସଟ ଆଉ ଗୋଟେ କହିଦେଉଛି ଯେ ଆଜିକା ଡେଟ୍ରେ ସମସ୍ତଙ୍କର ପେଟ ଗ୍ୟାସ୍ ହେଉଛି। ସେ ଗ୍ୟାସ୍କୁ ମଧ୍ୟ କାଟିବା ପାଇଁ ଜୁଆଳି ବଜାରରେ ମିଳୁଛି, ନେଇ ଆସିବେ। ଜୁଆଳିକୁ ରାତିରେ ପାଣିରେ ପକାଇବେ। ସବୁଦିନ ସକାଳୁ ନଖ ଉଷୁମ କରି ତାକୁ ପିଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ପେଟ ଗ୍ୟାସ୍ ମଧ୍ୟ ରହିବନି। ଏବଂ ଆଉ ଗୋଟେ କଥା କହିଦେଉଛି, ଆପଣ କିଛି କିଛି ବି କହୁଥିବେ ଯେ ଆମର ମାଇଗ୍ରେନ୍ ହେଉନି, ମୁଣ୍ଡ ବିନ୍ଧା ବି ହେଉଛି, ସେମାନେ ଟିକେ ଯଦି ଷ୍ଟ୍ରେସ୍ ନେଉଛନ୍ତି ଡ୍ୟୁଟିରେ, ରାତିରେ ଶୋଇବା ପୂର୍ବରୁ ବହି, କିଛି ବି ବହି ହେଉ, 10ରୁ 15 ମିନିଟ୍ ଆଟଲିଷ୍ଟ ପଢ଼ନ୍ତୁ ଏବଂ ଆପଣ ମେଡ଼ିଟେସନ୍ ଟିକେ 5ରୁ 10 ମିନିଟ୍ କରନ୍ତୁ। ଶୋଇବା ପୂର୍ବରୁ ଥରେ, ସକାଳୁ ଉଠିଲେ ମେଡ଼ିଟେସନ୍ ଟିକେ 5-10 ମିନିଟ୍ କରନ୍ତୁ। ଦେଖିବେ, ଏହିପରି କରନ୍ତୁ, ଆପଣଙ୍କ ଶରୀର ନିହାତି ଭାବରେ ଯାହା ବି କିଛି, ମୁଁ ତ ଡକ୍ଟର ନୁହେଁ ଯେ ଆପଣଙ୍କୁ ଭଲ କରିଦେବି କି ଭଗବାନ ନୁହେଁ ଯେ ଆପଣଙ୍କୁ ଭଲ କରିଦେବି, କିନ୍ତୁ ମୋତେ ଯାହା ଲାଗୁଛି ଯେ ଏଇସବୁ କରିବା ଦ୍ୱାରା ଆପଣଙ୍କ ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ନିଶ୍ଚିନ୍ତ ଭାବେ ଦୂର ହେବ। ଆଉ ଗୋଟେ କହିଦେଉଛି, ଯେଉଁ ମୋର ଯେଉଁ ଟପିକ୍ ଥିଲା ଯେ ଆପଣ ସମସ୍ତଙ୍କ ପାଇଁ ସବୁ କିଛି କରୁଛନ୍ତି, ନିଜ ପାଇଁ କିଛି କରୁନାହାନ୍ତି। ସେଇ ନିଜ ପାଇଁ ଯେଉଁ କରୁନାହାନ୍ତି, ତାହେଲେ ମୁଁ ପ୍ରଥମରୁ କହିଛି ଯେ ଯାହା ପାଇଁ ନ କରୁଥିବେ, ତାହା ପାଇଁ ହେଇଯିବେ ଖରାପ। ତେଣୁକରି ଯେତେବେଳେ ଯେପର୍ଯ୍ୟନ୍ତ ନିଜ ଶରୀର ପାଇଁ କିଛି ନ କରିଛନ୍ତି, ଯୋଗ କି ପ୍ରାଣାୟାମ ଏସବୁ ନ କରିଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ଆପଣ ହେଇଗଲେ ଖରାପ। ତେଣୁକରି ବହୁତ କମ୍ ବୟସରେ ମଧ୍ୟ ଆପଣଙ୍କ ଦେହରେ ରୋଗ ପଶିଯାଉଛି। ଆପଣଙ୍କୁ ରୋଗ, କିଛି ନା କିଛି ଗୋଟେ ରୋଗ ହେଇଯାଉଛି। ଗୋଟେ ସାଧାରଣ ଛୋଟ ଛୁଆର ମଧ୍ୟ ଆଜିକା ଡେଟ୍ରେ ଡାଇବେଟିସ୍ ବାହାରି ଯାଉଛି। ତେଣୁକରି ଇଏ ସବୁ ଟିକେ ଆପଣ 24 ଘଣ୍ଟାରୁ ଆପଣ କ'ଣ 5 ମିନିଟ୍, 10 ମିନିଟ୍ କି 30 ମିନିଟ୍ ବି ସମୟ ହେଉନି? ଏଇଟା ବି ଟିକେ କରନ୍ତୁ। ବହୁତ ମୁଁ ଦେଖିଲାଣି, ପିଲା ସ୍କ୍ରୋଲ୍, ରିଲ୍ସ ସ୍କ୍ରୋଲ୍ କରୁଥିବେ, କିନ୍ତୁ ଏସବୁ ଜିନିଷ କରୁନଥିବେ। ଆପଣ ଟିକେ ଏଇଟା ବି କରନ୍ତୁ। ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଆପଣଙ୍କ ଉପରେ ଅଛି। ତେଣୁକରି କର୍ମ କରିଚାଲନ୍ତୁ। ଆଉ ଗୋଟେ, ହଁ, ଯିବା ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ଆଉ ଗୋଟେ ବି କଥା କହିଦେଉଛି। ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି ନା, ନିଜ ବାପା ବୋଉଙ୍କ ପାଇଁ କରନ୍ତୁ। ଦେଖିବେ, ସ୍ୱର୍ଗ ପ୍ରାପ୍ତି ହେଇଯିବ। ଅନ୍ୟ ପାଇଁ ତ ବହୁତ କିଛି କରିବେ, ଆଜି ପର୍ଯ୍ୟନ୍ତ କରୁଛନ୍ତି, କେତେ ଜଣଙ୍କ ଆଗରେ ଭଲ ବି ହେଇଛନ୍ତି, କେତେ ଜଣଙ୍କ ପାଇଁ ଖରାପ ବି ହେଇଛନ୍ତି, କିନ୍ତୁ ବାପା ବୋଉଙ୍କ ପାଇଁ ଆପଣ କରନ୍ତୁ ନ କରନ୍ତୁ, ଆପଣ ସବୁବେଳେ ତାଙ୍କ ପାଖର ଗୋଟେ ସୁନା ପୁଅ, ସୁନା ଝିଅ ହେଇ ରହିଥିବେ। ସଂସାର କଥା ତ ପରେ କହିବି, କିନ୍ତୁ ଏଇ ଜିନିଷଟା କରନ୍ତୁ। ଦେଖିବେ, ବାପା ବୋଉଙ୍କ ପାଇଁ ବି କିଛି କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ପ୍ରୋତ୍ସାହନ ମିଳେ ଯେ ହଁ, ଏ ବନ୍ଧୁ ଜଣକ ମୋର କଥା ଶୁଣିବା ପାଇଁ ମୋର ଚ୍ୟାନେଲରେ ପଡ଼ୁଥିବା ଭିଡ଼ିଓକୁ ବୋଧେ ଆଙ୍କୁ ପସନ୍ଦ ଆସୁଛି, ତେଣୁକରି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ରହୁଛି, ଜୟ ଜଗନ୍ନାଥ।